ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ବ୍ରିକ୍ସ ସଂଗଠନ କେମିତି ଗଠିତ ହେଲା, ଏହି ବ୍ରିକ୍ସ ସଂଗଠନରେ କେଉଁ କେଉଁ ଦେଶ ସାମିଲ ଅଛନ୍ତି, ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ରିକ୍ସ ହେଉଛି ଇଣ୍ଟର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଯାହା ବ୍ରାଜିଲ, ରୁଷିଆ, ଭାରତ, ଦକ୍ଷିଣ ଆଫ୍ରିକା, ଚୀନ ଏହି ପାଞ୍ଚଟି ଦେଶକୁ ନେଇ ବ୍ରିକ୍ସ ଗଠିତ। 2009 ମସିହାରେ ପ୍ରଥମ ଶିଖର ସମ୍ମିଳନୀରେ ବ୍ରାଜିଲ, ରୁଷିଆ, ଭାରତ ଏବଂ ଚୀନ ଏହି ଚାରୋଟି ଦେଶ ପ୍ରତିଷ୍ଠାତା ଥିଲେ। ଏହି ଦେଶକୁ ନେଇ ବ୍ରିକ୍ ନାମ ରଖାଯାଇଥିଲା। ଏପ୍ରିଲ 2010 ମସିହାରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ବ୍ରିକ୍ସ ଶିଖର ସମ୍ମିଳନୀରେ ଅତିଥି ଭାବରେ ଯୋଗ ଦେଇଥିଲେ। ସେପ୍ଟେମ୍ବର 2010 ମସିହାରେ ସେମାନେ ଏହି ସଂଗଠନରେ ଯୋଗ ଦେଇଥିଲେ। ଏହାପରେ ବ୍ରିକ୍ସ ନାମରେ ନାମିତ ହୋଇଥିଲା। 2011 ତୃତୀୟ ବ୍ରିକ୍ସ ଶିଖର ସମ୍ମିଳନୀରେ କେତୋଟି ଦେଶ ପୂର୍ଣ୍ଣ ସଦସ୍ୟ ଭାବରେ ଯୋଗ ଦେଇଥିଲେ? ଇରାନ, ଇଜିପ୍ଟ, ଇଥୋପିଆ ଏବଂ ସାଉଦି ଆରବ। 2024 ମସିହାରେ ରୁଷିଆରେ ସଦସ୍ୟ ରାଷ୍ଟ୍ର ଭାବରେ ସେମାନଙ୍କର ପ୍ରଥମ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। ଇଣ୍ଡୋନେସିଆ ଆନୁଷ୍ଠାନିକ ଭାବରେ 2025 ପ୍ରାରମ୍ଭରେ ଏକ ସଦସ୍ୟ ରାଷ୍ଟ୍ର ଭାବେ ଯୋଗଦାନ କରିଥିଲା। ଏହି ବ୍ରିକ୍ସ ଦେଶଗୁଡ଼ିକ ଏକ ବ୍ୟାଙ୍କ ଗଠନ କରିଛନ୍ତି। ସେହି ବ୍ୟାଙ୍କର ନାମ ହେଉଛି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ଏହି ବ୍ୟାଙ୍କର ପ୍ରାରମ୍ଭିକ ପୁଞ୍ଜି 50 ବିଲିୟନ ଡଲାର ଓ ସମୟକ୍ରମେ ଏହା ବୃଦ୍ଧି ପାଇ 100 ବିଲିୟନ ଡଲାରରେ ପହଞ୍ଚିଛି। ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଏହି ଦେଶଗୁଡ଼ିକ ପ୍ରଥମେ 10 ବିଲିୟନ ଡଲାର ଯୋଗଦାନ କରି ମୋଟ 50 ବିଲିୟନ ଡଲାରରେ ପହଞ୍ଚିଥିଲା। ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।